ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ମାସ ଅମ୍ଲେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନବକିଶୋର କର୍ମୀ ଆମ ରାଜ୍ୟ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଖୁବ୍ ଉଚ୍ଚକୋଟିର ଏବଂ ଏଠାରେ ପାଳନ କରାଯାଉଥିବା ପର୍ବପର୍ବାଣି ମଧ୍ୟ କୁହାଯାଏ ଓଡ଼ିଶାରେ ବାର ମାସରେ ତେରଟି ପର୍ବ ପାଳନ କରାଯାଇଥାଏ ଆଜିର ଭିଡ଼ିଓରେ ଆମେ ଜାଣିବା ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ଏବଂ ଲୋକପ୍ରିୟ ଗଣପର୍ବ ପୁଷ୍ପୁନି ବିଷୟରେ ଯାହା ପୌଷ ମାସର ପୂର୍ଣ୍ଣିମା ଦିନ ଅତି ଆନନ୍ଦର ସହ ପାଳନ କରାଯାଇଥାଏ ପୁଷ୍ପୁନି କାହିଁକି ପାଳନ କରାଯାଇଥାଏ ଏବଂ କିପରି ପାଳନ କରାଯାଇଥାଏ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆଖାଇ ପରି ପୁଷ୍ପୁଣି ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଗଣପର୍ବ ନୂଆଖାଇ ଦିନ ଅମଳ ହେବାକୁ ଥିବା ଧାନ ଦେବାଦେବୀଙ୍କଠାରେ ଅର୍ପଣ କରି ଚାଷୀ ପର୍ବ ପାଳନ କରୁଥିବା ବେଳେ ପୌଷ ପୂର୍ଣ୍ଣିମା ଦିନ ଚାଷ କାମ ଠିକ୍ ଭାବରେ ସମାପନ ହୋଇଥିବାରୁ ପୁଣି ପାଳନ କରାଯାଇଥାଏ ଲୋକମାନେ ଏକତ୍ରିତ ହୋଇ ଛେଡ଼ ଛେରା ମାଗିବା ହେଉଛି ଏହି ପର୍ବର ଏକ ନିଆରା ପରମ୍ପରା ପୂର୍ଣ୍ଣିମା ଦିନ ଘରେ ଘରେ ପିଠାମଣ୍ଡା ଆଖ ପଡ଼ୋଶୀକୁ ବାଣ୍ଟିଲା ପରେ ଇତିହାର ମାନିଥାନ୍ତି ଲୋକମାନେ ଭୋଜି ଭାତର ଆସର ମଧ୍ୟ ଜମିଥାଏ ମାଛ ମାଂସ ଅଣ୍ଡା ଆଦି ଆମିଷ ଭୋଜନ କରିଥାନ୍ତି ଗାଁର ଛୋଟରୁ ବଡ଼ ସମସ୍ତେ ଗାଁ ଦାଣ୍ଡରେ ଛୋଟ ପିଲାମାନେ ନାଚ ଗୀତ କରି ଛେଡ଼ଛେଡ଼ା ମାଗିଥାନ୍ତି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ଗଣପର୍ବ ପୁଷ୍ପୁନି ବିଷୟରେ ଏହି ମୋର ଛୋଟ ଉପସ୍ଥାପନା ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନବକିଶୋର କର୍ମୀ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ এতিয়া বেল আইকন যাফল নোটিফিকেচন প্ৰথমে পাইপাৰিবন্যবাদ